ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଦେଖନ୍ତୁ, ଥଣ୍ଡା ପ୍ରବଳ ପଡ଼ିଲାନି, ଆଉ ଥଣ୍ଡାରେ ଦେଖନ୍ତୁ ଟୋପି ଫୋପି ପିନ୍ଧି ପକାଇଲାଣି ସବୁ। ଆଉ ଏପଟେ ଟିକେ ପବନ ବି ଜୋର ହେଉଛି, କାହିଁକିନା ବାତ୍ୟାର ଯେଉଁ ପ୍ରଭାବଟା ଅଛି ସେ ପୁରା ପବନ ପୁରା ଜୋରଦାରିଆ ହେଉଛି ପବନ। ଦେଖନ୍ତୁ ଆମର କୁକୁଡ଼ା ସେଠି ବୁଲୁଛି, ପବନ ଏତେ ଜୋର ହେଉଛି ପୁରା ଘରର ସବୁ ଝରକା କବାଟ ସବୁ ବନ୍ଦ କରିଦିଆ ହେଇଛି, କାହିଁକିନା ଏଇ ଯେଉଁ ବର୍ଷା ପାଣି ନ ପଶିବା ପାଇଁ ଯେଉଁ ଦିଆହେଇଛି ଜରି, ସେ ଜରିକୁ ଉଡ଼େଇକି ଛିଡ଼େଇ ଦେଉଛି ପୁରା, ତାକୁ ପୁରା ବନ୍ଧା ହେଇଛି। ଦେଖନ୍ତୁ ଇଏ, ଦେଖନ୍ତୁ ତିନିଟା ସାର୍ଟ ପିନ୍ଧିଛି ଆଉ ଇଏ। ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତଙ୍କର ଲାଇଟ୍ ଲଗାଇ ସାରିଲେଣି, ଲିଚୁ ଲାଇଟ୍ ଘର ଉପରେ ଲଗାଇ ସାରିଲେଣି, ତ ଆମର ଲଗା ହେଇନି ଏପର୍ଯ୍ୟନ୍ତ। ଚାଲନ୍ତୁ ବର୍ତ୍ତମାନ ଲଗାଇବା, ଆଉ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ଲଗା ହେବ। ଆମର ଦେଖନ୍ତୁ ଏଠି ପୁରା ଫାଙ୍କା ଅଛି, ଲଗା ହେଇନି ଏବେ, ବର୍ତ୍ତମାନ ଲଗାଇବା। ଆଉ ତମେ ଦୁଇ ଜଣ ଟିଉସନ୍ ଯିବା ନା କ'ଣ? ପାଠ ଦୂରବା ସୁଧୁ, ଚାଲନ୍ତୁ ଦେଖିବା ଲିଚୁ ଲାଇଟ୍ ଲଗାଇବା। ଫାଇନାଲି ଆପଣମାନେ ଦେଖନ୍ତୁ ଆମର ଛାତ ଉପରେ ଲଗାଇ ସାରିଲୁ, ଏବେ ଯେତେବେଳେ ଦେଖନ୍ତୁ ଲିଚୁ ଲାଇଟ୍ ସବୁ କଲର୍ର ଲଗାଇ ଦେଇଛି, ଏବେ ତଳକୁ ପକାଇବା, ତାପରେ ତଳକୁ ଯିବା। ନନ୍ଦୁ ହାଇ, ତ ଚାଲନ୍ତୁ ଯିବା ତଳକୁ। ଚାଲନ୍ତୁ ଯିବା ତଳକୁ। ଫାଇନାଲି ଦେଖନ୍ତୁ ଆମର ଲିଚୁ ଲାଇଟ୍ ଯୋଡ଼ା ସରିଯାଇଛି, ସବୁ କନେକ୍ସନ୍ ହୋଇଯାଇଛି। ଲିଚୁ ଲାଇଟ୍ ଚଳିବ ନା? ତ ଦେଖନ୍ତୁ ପବନ ବହୁତ ଜୋର ହେଉଛି, ପବନ ପୁରା ବହୁତ ଜୋର ପବନ ହେଉଛି ଦେଖନ୍ତୁ। ଆଉ ଦେଖନ୍ତୁ ଆମର ବାବା ଲୋକ ପଳେଇ ଆସିଛି, ବବ୍ଲୁ ବାବା ପଳେଇ ଆସିଛି ବାବା। ଇସ୍ ଦେଖି ବାବାରେ, ଦେଖି ଦେଖି ଦେଖନ୍ତୁ ସେ ଆମଡ଼ା ଖାଇକି କେମିତି ବାବା ବାବା ଦେଖି ଛାଡ଼ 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 ତାକୁ। ସେଟା କ'ଣ ଖାଉଛ? ସେଟା ଭୁଜିଆଟା କ'ଣ? ସେଟା କି ଖାଉଛ? କି ଖାଉଛ ସେଟା? ଦେଖନ୍ତୁ ତା ମୁହଁଟା ଟିକେ, ବାବା ବାବା ହେଇ ଅନା ଇଆଡ଼େ ଅନା, ତ ଚାଲନ୍ତୁ ଏବେ ତଳକୁ ଯିବା, ଆଉ ତଳେ କନେକ୍ସନ୍ ଦେଖିବା। ଆସ ଆସ ଆସ, ପଳେଇ ଆସ ପଳେଇ ଆସ ପଳେଇ ଆସ ବାବା ପଳେଇ ଆସ। ତ ସେ ଛାତ ଉପରୁ ଓହ୍ଲଉଛି, ତ ତା ଆକ୍ସନ୍ଟା ଟିକେ ଦେଖନ୍ତୁ ବାବା। ଟାଟା କରିଦେନି, ଏଇ ଟାଟା ଟାଟା ବାବା ଟାଟା କରିଦେନି। ତ ଫାଇନାଲି ଦେଖିଦିଅନ୍ତୁ ତଳୁ ଏଇଭଳିଆ ହେଉଛି, ଏଭଳିଆ କନେକ୍ସନ୍ ଦିଆହେଇଛି, ଉପରକୁ ଏଭଳିଆ କନେକ୍ସନ୍ ଦିଆହେଇଛି। ତ ଚାଲନ୍ତୁ ତାର ଯୋଡ଼ିକି ଦେଖିବା। ତ ଫାଇନାଲି ଦେଖନ୍ତୁ ବକ୍ସ ପୁରା ଖୋଲା ହେଇନି ଟୋଟାଲ, ତ ୟା ଭିତରେ କ'ଣ ଅଛି ଖୋଲିକି ଦେଖିବା। କାହିଁକିନା ବେଳେବେଳେ ଫ୍ଲିପକାର୍ଟରେ ବି ଫେକ୍ ଜିନିଷ ପଳେଇ ଆସୁଛି, ଦୁଇଟା ଜାଗାରେ ଗୋଟେ ବି ପଳେଇ ଆସୁଛି, ତ ଲାଇଭ୍ ରେକର୍ଡ଼ କରିବାଟା ହିଁ ଠିକ୍। ତ ବର୍ତ୍ତମାନ ଖୋଳ ଭିତରେ ଏତିକି ଜିନିଷ ଅଛି ଦେଖନ୍ତୁ, ଦେଖନ୍ତୁ ଖୋଳ ଭିତରେ ଫାଇନାଲି ବାହାରି ସାରିଛି ଘଣ୍ଟା। ତ ଫାଇନାଲି ମୁଁ ତ ଦେଖିଲି ଆପଣମାନେ, ମୁଁ ଆର ଘରକୁ ଯାଇଥିଲି ଆମ ପୁରୁଣା ଘରକୁ, ତ
ସେଠି ଫ୍ଲିପକାର୍ଟରେ କେମିତି ଘଣ୍ଟା ଅନବକ୍ସିଂ ହେଲା, ଆଉ ଯେଉଁ ଆମର ଲିଚୁ ଲାଇଟ୍ ମୁଁ ଲଗେଇ ଦେଇଛି ସେ ଘରେ ବି। ତ ମୁଁ ଏବେ ଫେରୁଛି, ଯାଉଛି ଆମ ଘରକୁ ଚାଲି ଚାଲି, ନୂଆ ଘର। ଚାଲନ୍ତୁ ଯିବା ସେଠି ଯାଇକି ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ଦେଖାଉଛି। ତ ଆମର ଯେଉଁଠି ପୁରୁଣା ଘର ସେଠି ଏତେ ପବନ ଜଣାପଡ଼ୁନି, ସେଠି ଚାରିଆଡ଼େ ଗଛ ପତ୍ର ଅଛି ସବୁଆଡ଼େ, ତ ଆମର ଜଣାପଡ଼ୁନି ସେଠି ପବନ ଏତେ ଜଣାପଡ଼ୁନି। କିନ୍ତୁ ଆମର ଯେଉଁ ଏଠି ନୂଆ ଘର ଏ ପାଖରେ କିନ୍ତୁ ପବନ ପ୍ରବଳ ହେଉଛି, ଆଉ ବହୁତ ଜୋରରେ ପବନ ହେଉଛି। କିନ୍ତୁ ପୁରା କାହିଁକିନା ପୁରା ଫାଙ୍କା ଏରିଆଟା ଦେଖନ୍ତୁ, ପୁରା ଦେଖନ୍ତୁ କେମିତି ଦୌଡ଼ୁଛି, ଏତେ ବଦମାସ, କୁଆଡ଼େ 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 ଏଇ। ତ ଦେଖନ୍ତୁ କେମିତି ସେ ଦୌଡ଼ୁଛି, ତ ବଦମାସ, ତାର ସବୁବେଳେ ଏକ୍ସରସାଇଜ। ଅପରେସନ କରିଥିବା ଲାଇଟ୍ ଗୁଡ଼ିକ ବର୍ତ୍ତମାନ ଅନ୍ଧାର ହେଇସାରିଛି, ଆଉ ଜଳିଛି ବି ଲାଇଟ୍ ସବୁ। ତ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାନ୍ତୁ। ତ ଏବେ ବାଣ ଫଟେଇବା, ଚାଲନ୍ତୁ ଦେଖିବା।